ତ ଆଜି ଆପଣଙ୍କୁ କ'ଣ ପାଇଁ ମିଳିଲାନି ସୁଭଦ୍ରା ଟଙ୍କା? ତ ଯେଉଁ ଆଜି ଭଳିଆ ଦିନରେ ଆପଣମାନଙ୍କର ଯାହାକି ରହିଛି କି ନଭେମ୍ବର 24 ତାରିଖରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସାରା ରାଜ୍ୟର ସମସ୍ତ ଯୋଗ୍ୟ ହିତାଧିକାରୀ, ସୁଭଦ୍ରା ଯୋଜନା ପାଉଥିବା ମହିଳାମାନଙ୍କୁ କହିଥିଲେ କି ଆପଣମାନଙ୍କର ଆକାଉଣ୍ଟକୁ ନିଶ୍ଚିନ୍ତ ଭାବରେ ସୁଭଦ୍ରା ଟଙ୍କା ଆସିବ। କିନ୍ତୁ ଯଦି ଆମେ କହିବା, ସ୍ପଷ୍ଟ ଭାବରେ କହିବା, କୌଣସି ବି ଭାବରେ ଆଜି ଯଦି କହିବା, ପ୍ରାୟ ମହିଳାମାନଙ୍କର ଆକାଉଣ୍ଟକୁ ଏହି ସୁଭଦ୍ରା ଟଙ୍କା ଆସିନି। ତ ଏହାର ମୁଖ୍ୟ କାରଣ କ'ଣ? ତ ପ୍ରଥମ କଥା ହେଉଛି, ଯଦି ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ବୁଝିପାରିବେ। କାହିଁକିନା ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ପ୍ରଥମ କଥା ହେଲା, ଆପଣ ଯାହାକି ରହିଛି ସୁଭଦ୍ରା ଯୋଜନା ସାରା ରାଜ୍ୟର ମହିଳାମାନଙ୍କ ପାଇଁ ବର୍ତ୍ତମାନ କାର୍ଯ୍ୟରତ ଚାଲୁଛି। କିନ୍ତୁ ଯଦି କହିବା, ଯେଉଁ ମହିଳା ମାଆମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ଥିଲା, ତ ସେହି ମହିଳାମାନେ ବର୍ତ୍ତମାନ ବି ସୁଦ୍ଧା ସୁଭଦ୍ରା ଟଙ୍କା ପାଇନାହାନ୍ତି। କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ତାରିଖ ରହିଥିଲା, ଯାହାକି ରହିଛି ନଭେମ୍ବର 24 ତାରିଖ। ତ ଆଜି ହେଉଛି ସେଇ ନଭେମ୍ବର 24 ତାରିଖ ଏବଂ ସେଇ ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କା ଯଦି କହିବା, 100 ପ୍ରତିଶତରୁ 10% ମହିଳାମାନଙ୍କର ଆକାଉଣ୍ଟକୁ ଏହି ଟଙ୍କା ଆସିଛି। ଏବଂ ଅନ୍ୟ ଯେଉଁ ମହିଳାମାନେ କ'ଣ ପାଇଁ ପାଇନାହାନ୍ତି ଟଙ୍କା? ତ ପ୍ରଥମ କଥା ହେଉଛି, ସୁଭଦ୍ରା ଯୋଜନା ହେଉଛି ଏକ କ'ଣ କହିବା କି ସୁଭଦ୍ରା ଯୋଜନା ଯଦି କହିବା, ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ଆପଣମାନଙ୍କର ଯାହା ରହିଥିଲା, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଛି, ଆପଣମାନଙ୍କର ଯେଉଁ ଡକୁମେଣ୍ଟଗତ ତ୍ରୁଟି ରହିଛି, ପ୍ରଥମେ ତାହାକୁ ସଂଶୋଧନ ଆପଣମାନେ କରନ୍ତୁ, ନଚେତ୍ ଆପଣମାନେ କୌଣସି ବି ପ୍ରକାରରେ ଏହି ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବିଷୟରେ ଆପଣମାନଙ୍କୁ ଏବଂ ଜନସାଧାରଣଙ୍କୁ ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ ମଧ୍ୟ ଭାଷଣ ବା ସ୍ପିଚ୍ ଦେଇଥିଲେ କି ଆପଣମାନେ ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ବର୍ତ୍ତମାନ ବି ସମୟ ଅଛି, ଆପଣମାନଙ୍କୁ ଆଉ ଗୋଟିଏ ଡେଟ୍ ବି ଆସିବ। ସେ ଡେଟ୍ରେ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ପ୍ରଥମେ ସଂଶୋଧନ କରନ୍ତୁ, ତାପରେ ଦେଖିବେ ଆପଣମାନେ କେମିତି ସୁଭଦ୍ରା ଟଙ୍କା ପାଇବେ। ଥରେ ଆପଣମାନେ ଚେକ୍ କରନ୍ତୁ, ଆପଣମାନଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରହିଛି, ତ ସେ ଆଧାର କାର୍ଡ଼ର ମୋବାଇଲ ନମ୍ବର ଆପଣମାନଙ୍କର ଗୋଟିଏ ଆକାଉଣ୍ଟ ଲିଙ୍କ ଅଛି ନା ଏକରୁ ଅଧିକ ଆକାଉଣ୍ଟ ଲିଙ୍କ ଅଛି? ତ ଯଦି ଏକରୁ ଅଧିକ ଆକାଉଣ୍ଟ ଆପଣମାନଙ୍କର ସେହି ମୋବାଇଲ ନମ୍ବରରେ ଲିଙ୍କ ଥିବ, ତାହେଲେ ଆପଣମାନେ କୌଣସି ବି ପ୍ରକାରରେ ସୁଭଦ୍ରା ଟଙ୍କା ପାଇବେ ନାହିଁ ବୋଲି ଏହାର ନୂଆ ନିୟମ ଆସିଛି। ତ ସୁଭଦ୍ରା ଟଙ୍କା ଆପଣମାନେ ଯେତେବେଳେ ପ୍ରଥମରୁ ଆବେଦନ କରିଥିଲେ, ତ ଏଇ କଥା ଆପଣମାନଙ୍କୁ କେହି ବି ତ କହିନାହାନ୍ତି। କୌଣସି ନ୍ୟୁଜ୍ ଚ୍ୟାନେଲ୍ ବାଲା କହିନି କି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଏ କଥା ଆପଣମାନେ ପ୍ରଥମରୁ ଜାଣିଥିବେ କି କୁହାଯାଇନଥିବ କି ସୁଭଦ୍ରା ଯୋଜନାର ଯେଉଁ ଡକୁମେଣ୍ଟ କଥା ଯଦି ଆମେ କହିବା, ଯଦି ସୁଭଦ୍ରା ଯୋଜନାର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ରହିଛି, ତ ସେ ତ ନିଶ୍ଚୟ ଭାବରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆପଣମାନଙ୍କର ଲିଙ୍କ ଥିବା ନିଶ୍ଚିନ୍ତ ଭାବରେ ଦରକାର। ଆଉ ଯେଉଁ ସେଇ ମୋବାଇଲ ନମ୍ବର ରହିଛି, ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ କେବଳ ଆପଣମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର। ଯଦି ଏକରୁ ଅଧିକ ଆପଣମାନଙ୍କର ଘରର କାହାର ବି ଆକାଉଣ୍ଟ ସେହି ମୋବାଇଲ ନମ୍ବରରେ ଲିଙ୍କ ଅଛି, ତାହେଲେ କୌଣସି ବି ପ୍ରକାରରେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏହା କୌଣସି ବି ୟୁଟ୍ୟୁବର ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ କହିନଥିବେ ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଏ କଥା ଆପଣମାନଙ୍କୁ କହିନଥିବେ। ଆପଣମାନେ କେବଳ ଏହି ଚ୍ୟାନେଲରେ ଏଇ ଜିନିଷ ଜାଣିପାରିବେ କି ଆପଣମାନେ ପ୍ରଥମରୁ ହିଁ ମୁଁ କହୁଛି, ସେହି ଡକୁମେଣ୍ଟ ଆପଣମାନେ ଯଦି ବି ଜାଣିପାରୁନାହାନ୍ତି, ଆପଣମାନଙ୍କ ଘର ପାଖ ଯିଏ ବି ଶିକ୍ଷିତ, ତ ସେଇମାନଙ୍କୁ ଆପଣମାନେ ନିଶ୍ଚିନ୍ତ ଭାବରେ ପଚାରିକି ବୁଝନ୍ତୁ। ତ ଯଦି ବି ଏକରୁ ଅଧିକ ମୋବାଇଲ ନମ୍ବର, ଗୋଟିଏ ମୋବାଇଲ ନମ୍ବରରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯଦି ବି ଲିଙ୍କ ଅଛି, ତାହେଲେ ତୁରନ୍ତ ଗୋଟିଏ ସ୍ୱତନ୍ତ୍ର ମୋବାଇଲ ନମ୍ବର ଗୋଟିଏ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ସହିତ ଯୋଡ଼ନ୍ତୁ, ତାହେଲେ ଆପଣମାନେ ଏହି ଟଙ୍କା ପାଇପାରିବେ। ତ ଅନ୍ୟ ତ୍ରୁଟି ଗୁଡ଼ିକ ଆପଣମାନେ ବୁଝନ୍ତୁ କି ଯେଉଁମାନଙ୍କର ବ୍ୟାଙ୍କରେ ମାନେ। ନାମ ଗୁଡ଼ିକ ଅଲଗା ଅଲଗା ସବୁ ଲେଖାଯାଇଛି, ମାନେ ସ୍ପେଲିଂଗତ ଭୁଲ ଗୁଡ଼ିକ ମଧ୍ୟ ଲେଖାଯାଇଛି। ତାହାକୁ ବି ଆପଣମାନଙ୍କର ବର୍ତ୍ତମାନ ବି ସମୟ ଅଛି, ତାହାକୁ ବି ଆପଣମାନେ ସୁଧାରନ୍ତୁ। ଆଉ ଗୋଟିଏ ଜିନିଷ ହେଉଛି, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆପଣମାନେ ଏମିତି ରଖନ୍ତୁ ଯେଉଁ ମୋବାଇଲ କି ଆପଣମାନଙ୍କର ପାଖରେ ଥିବ ଏବଂ OTP ଆପଣମାନଙ୍କର ସଙ୍ଗେ ସଙ୍ଗେ ଆସିପାରୁଥିବ। ଏବଂ ଅନ୍ୟ ଜିନିଷ ଯଦି ଆମେ କହିବା, ଆଧାର କାର୍ଡ଼ର ନାମ ଏବଂ ବ୍ୟାଙ୍କ ଆକାଉଣ୍ଟର ନାମ ଯେମିତି ବର୍ଣ୍ଣନାଗତ ବା ସ୍ପେଲିଂ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଠିକ୍ ଥିବ, ତାହେଲେ ଯାଇକି ଆପଣମାନେ ଯୋଗ୍ୟ ହୋଇପାରିବେ ସୁଭଦ୍ରା ଯୋଜନା ପାଇଁ। ତ ଏସବୁ ଜିନିଷ ଯଦି ଆପଣମାନେ ଚେକ୍ କରୁଛନ୍ତି, ଯଦି ଆପଣମାନଙ୍କର କୌଣସି ତ୍ରୁଟି ଅଛି, ତାହେଲେ ତୁରନ୍ତ ସଂଶୋଧନ କରନ୍ତୁ, ଆପଣମାନେ ପାଇପାରିବେ। ମୁଁ ଆଶା କରୁଛି ଏସବୁ ଜିନିଷ ଆପଣମାନେ ବର୍ତ୍ତମାନ ବି ବୁଝି ସାରିଥିବେ। ଯଦି ବି ବୁଝିଛନ୍ତି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।